ଅସଭ୍ୟ ଭାଷାକୁ ବିରୋଧ କରିବାରୁ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ। ଜଗତସିଂହପୁର ଜିଲ୍ଲା ତ୍ରିତୋଲ ଥାନା ବାଖରପୁର ଗାଁରେ ଘଟିଛି ଘଟଣା। ଭଉଣୀ ବିଜୟାଲକ୍ଷ୍ମୀ ଓ ଭାଇ କୁନୁ ପଣ୍ଡାଙ୍କ ଆକ୍ରମଣରେ ନମିତା ପଣ୍ଡା ଗୁରୁତର। ଏକ କୋଦାଳରେ କୁନୁ ପଣ୍ଡା କରିଥିଲେ ଆକ୍ରମଣ। ଭଉଣୀ ବିଜୟାଲକ୍ଷ୍ମୀ ଭି ସିମେଣ୍ଟ ଇଟାରେ ମୁଣ୍ଡକୁ କରିଥିଲେ ଆଘାତ। ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି ନମିତା। ଥାନାରେ ମାମଲା ପରେ ବି ପୋଲିସ ଚୁପ୍ କାହିଁକି? ଅଭିଯୋଗ ମୁତାବକ ଗତ 21 ତାରିଖ ଶନିବାର ଦିନ 3 ସମୟରେ ସେହି ଗ୍ରାମର ବିଜୟଲକ୍ଷ୍ମୀ ପଣ୍ଡା ତାଙ୍କ ଘର ଛାତ ପକାଉଥିବା ସମୟରେ ତାଙ୍କର ଭାଇ କୁନୁ ପଣ୍ଡା ଅତି ଅଶ୍ଳୀଳ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ବେଳେ ପଡ଼ୋଶୀ ବାବୁଲି ପଣ୍ଡା ପରିବାର ନେଇ ରହୁଥିବା ହେତୁ ସହି ନପାରି ପ୍ରତିବାଦ କରିବାରୁ ବିଜୟଲକ୍ଷ୍ମୀ ପଣ୍ଡା ଏବଂ ତାଙ୍କର ଭାଇ କୁନୁ ପଣ୍ଡା ଏକ କୋଦାଳରେ ଅତର୍କିତ ଆକ୍ରମଣ କରି ନମିତା ପଣ୍ଡା ମୁଣ୍ଡକୁ ହାଣିବା ସହିତ ଭଉଣୀ ବିଜୟଲକ୍ଷ୍ମୀ ପଣ୍ଡା ଏକ ସିମେଣ୍ଟ ଇଟାରେ ମୁଣ୍ଡର ସାମ୍ନା ପଟକୁ ଛେଚି ଦେଇଥିଲେ। ଘଟଣାସ୍ଥଳରେ ହିଁ ନମିତା ପଣ୍ଡା ଚିତା ହରାଇଥିଲେ। ପରିବାର ଲୋକେ ତାଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ପ୍ରାଥମିକ ଚିକିତ୍ସା ପରେ ଏନେଇ ତିତୋଲ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିବା ସହ କେସ୍ ନମ୍ବର 0099 ମାମଲା ରୁଜୁ କରିବା ସହ ଦୀର୍ଘ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଦୋଷୀକୁ ଗିରଫ କରିପାରିନାହିଁ। ଦୋଷୀ ଫେରାର ଥିବା ସୂଚନା ମିଳିଛି। ତିର୍ତୋଲ ଥାନା ରେଫର ଦେଲା ପରେ ବହୁ ସମୟ ଅପେକ୍ଷା କରିକରି ଯାହା ରାତି 10 ସାର ଆସିଲେ ଆମ ସାଙ୍ଗରେ ଆସି ଇନଭେଷ୍ଟିଗେସନ କରିକି ଯାଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆସି 24 ଘଣ୍ଟାରୁ ଉର୍ଦ୍ଧ ହେଲାଣି, ଏପର୍ଯ୍ୟନ୍ତ ଆସାମୀ ବି ଧରିବାର ନାହିଁ, ନା ଆମେ କୌଣସି ଖବର ପତ୍ର ଏପର୍ଯ୍ୟନ୍ତ ପାଇବାକୁ ନାହୁଁ। ଆଉ ଆଜି ରାତି 10 ସୁଦ୍ଧା ହବ ଦିନ 10 କ'ଣ ତୁମର ଅଭିଯୋଗ ଅଛି? ଅଭିଯୋଗ ମୋତେ ମାରିଛନ୍ତି। କେଉଁମାନେ ମାରିଛନ୍ତି? ବିଜୟଲକ୍ଷ୍ମୀ ପଣ୍ଡା ଆଉ କୁନୁ ପଣ୍ଡା ମାରିଛନ୍ତି। କ'ଣ ପାଇଁ? ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିଲି। ମୋ ସ୍ୱାମୀ ଆଉ ଦିଅର ଯାଇ ପଚାରିବାରୁ ମୋତେ ଆସିକିରି ମାରିଛନ୍ତି। ତାଙ୍କ ଭାଇ କୋଦାଳରେ ଆଗପଟ ହାଣିଛନ୍ତି, ପଛପଟ ତାଙ୍କ ଭଉଣୀ ଛେଚିଛନ୍ତି ଇଟା ସିମେଣ୍ଟ ଇଟା ଦିଏରେ। ଏ ନେଇ ତୁମେ କିଛି ଅଭିଯୋଗ କରିଛ? ଆଜ୍ଞା, ଅଭିଯୋଗ କରିଛି। କେଉଁଠି ଅଭିଯୋଗ କରିଛ? ତିର୍ତୋଲ ଥାନାରେ ଯାଇ ଅଭିଯୋଗ କାଲି 4 ସୁଦ୍ଧା। ବର୍ତ୍ତମାନ ପୋଲିସ ତାଙ୍କୁ ଆରେଷ୍ଟ କଲାଣି? କରିନାହାନ୍ତି ଆରେଷ୍ଟ। ତାପରେ ବର୍ତ୍ତମାନ ତୁମେ କ'ଣ ଦାବି କରୁଛ? ମୁଁ ଦାବି କରୁଛି ମୋ ପରିବାରଙ୍କୁ ଯେମିତି ସୁରକ୍ଷା ଦେବା ଦିଆଯାଉ। ମୋତେ ବାହାର ଲୋକ ଆସି ଅସଭ୍ୟ ଭାଷାରେ ସ୍ୱାମୀକି ମାରି ମୋତେ ମାରି ଧମକା ଜମା କରିକିରି ଯାଇଛନ୍ତି। ଫେର ଆଜି ବି ଆସିଛନ୍ତି ଧମକା ଜମା।